ଏବଂ ଆଇ ହୋପ୍ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ତ ଆଜି ମୁଁ ଗୋଟେ ମ୍ୟାଜିକାଲ ପ୍ରଡକ୍ଟ ବିଷୟରେ ଆପଣମାନଙ୍କୁ କହିବି। ଯେମିତିକି ଆମେ ମୁହଁରୁ ଟ୍ୟାନ୍ ଯିବା ପାଇଁ ତ ବହୁତ ସାରା ପ୍ରଡକ୍ଟ ୟୁଜ୍ କରୁ, ସବୁବେଳେ ସନ୍ସ୍କ୍ରିନ୍ ଆପ୍ଲାଏ କରୁ, ବଟ୍ ଯେତେବେଳେ ବଡି କଥା ଆସେ ଆମେ ଟିକେ ଖାମଖେଲି ହେଇଯାଉ ନା କ'ଣ। କେବେ ଭାବିଛନ୍ତି କି ଯଦି ବଡିରୁ ବି ଆମର ଫେକ୍ ଟ୍ୟାନ୍ ଆଉ ଯେଉଁ ଡେଡ୍ ସ୍କିନ୍ ଅଛି ସେଇଟା ରିମୁଭ୍ ହେଇଯିବ ତାହେଲେ ବଡି ବି କେତେ ହେଲ୍ଦି ଆଉ ସ୍ମୁଥ୍ ଲାଗିବ। ଯଦି ଜାଣିନାହାନ୍ତି ତାହେଲେ ମୁଁ ରେକମେଣ୍ଡ କରୁଛି, କାହିଁକି ନା ମୁଁ କିଛି ଦିନ ହବ ଏଇ ଘର ସୋପ୍ସର ଏକ୍ସପ୍ଲୋଇଟିଂ ବାଥ୍ ଗ୍ଲୋବ୍ଟାକୁ ୟୁଜ୍ କରୁଛି ଆଣ୍ଡ ଆଇ ଆମ୍ ଲିଟରାଲି ସକ୍ ୱିଥ୍ ଦି ରେଜଲ୍ଟ। ବେନିଫିଟ୍ ତ ୟାର ବହୁତ ସାରା ଅଛି, ବଟ୍ ମେନ୍ଲି ଏଇଟା ଟର୍କିସ୍ ସିଲ୍କ ମେଟେରିଆଲ୍ରେ ତିଆରି ଆଣ୍ଡ ଆପଣଙ୍କ ଡେଡ୍ ସ୍କିନ୍ ଆଉ ଡ୍ରାଏ ସ୍କିନ୍କୁ ରିମୁଭ୍ କରିବ, ଯେଉଁଥିରେ ଆପଣଙ୍କର ଫେକ୍ ଟ୍ୟାନ୍ଟା ଇଜିଲି ପଳାଇବ ଜଷ୍ଟ ଇନ୍ ସେକେଣ୍ଡସ୍। ଅଲ୍ସୋ ବ୍ଲଡ୍ ଫ୍ଲୋକୁ ବି ଏଇଟା ଇନକ୍ରିଜ୍ କରିବ। ତ ଆପଣ ଏଇଟା କେମିତି ୟୁଜ୍ କରିବେ ନା, ଆପଣଙ୍କ ବଡିକୁ 5 to 10 minutes ଯାଏଁ ଟିକେ ସୋକ୍ କରିବେ ପାଣିରେ, ତାପରେ ଆପଣ ଏଇ ବାଥ୍ ଗ୍ଲୋବ୍ଟାକୁ ପାଣିରେ ସୋକ୍ କରିବେ ଆଣ୍ଡ ଜଷ୍ଟ ଜେଣ୍ଟିଲି ରବ୍ କରିବେ ସ୍କିନ୍ ଉପରେ। ମୁଁ ଲିଙ୍କ ଦେଇଦେଉଛି ଏଇଠି, ଆପଣମାନେ ଇଜିଲି ଟ୍ୟାପ୍ କରିକି ପରଚେଜ୍ କରିପାରିବେ।